ଗୋଟିଏ ଗାଁ ଥିଲା। ବେଶୀ ବଡ଼ ନହେଲେ ବି ଛୋଟ ବି ନୁହେଁ। ଗାଁଟି ଯେମିତି ସୁନ୍ଦର, ଲୋକମାନେ ବି ସେମିତି ସରଳ ଆଉ ପରିଶ୍ରମୀ। ସଭିଏଁ ମିଳିମିଶି ଚଳନ୍ତି, ସୁଖରେ ଦୁଃଖରେ ପରସ୍ପରକୁ ସାହାଯ୍ୟ କରନ୍ତି। ଗାଁର ଲୋକମାନେ ଭାରି ଈଶ୍ୱର ବିଶ୍ୱାସୀ। ଗାଁରେ ପୋଖରୀ ଦୁଇଟି ଅଛି, ଖେଳ ପଡ଼ିଆଟିଏ ଅଛି, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବିଦ୍ୟାଳୟଟିଏ ମଧ୍ୟ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଛୋଟ ଡାକ୍ତରଖାନାଟିଏ ମଧ୍ୟ ଅଛି, ମାତ୍ର ଶିବ ମନ୍ଦିରଟିଏ ନାହିଁ। ଜାଗର ଯାତ୍ରା, ମକର ଯାତ୍ରା, ବାହାପୁଆଣି, ଅନ୍ୟାନ୍ୟ ପର୍ବପର୍ବାଣୀରେ ଅନ୍ୟ ଗ୍ରାମକୁ ଯିବାକୁ ପଡ଼େ। ତେଣୁ ଗ୍ରାମର କିଛି ଲୋକଙ୍କ ମନରେ ଶିବ ମନ୍ଦିରଟିଏ ତୋଳିବା ପାଇଁ ଇଚ୍ଛା ହେଲା। ଗ୍ରାମରେ ସଭାଟିଏର ଆୟୋଜନ କରି ସମସ୍ତଙ୍କୁ ଏକମତ କରାଇଲେ। ଶୁଭ ଦିନଟିଏ ଧାର୍ଯ୍ୟ କରାଯାଇ ପୋଖରୀ ପାଖ ପଡ଼ିଆ ଜମିରେ କାମ ଆରମ୍ଭ କଲେ। ମନ୍ଦିରର ଶୁଭ ଦିଆଗଲା। ମୁଖ୍ୟ ମନ୍ଦିର, ମନ୍ଦିର ମୁଖଶାଳା, ରୋଷଘର ଏବଂ ଅନ୍ୟ ଘର ପାଇଁ ନିଅଁ ଖୋଳା ହେଲା। ନିକଟସ୍ଥ ପାହାଡ଼ରୁ ମୁଗୁନି ପଥର, ବଉଳମାଳିଆ ପଥର ଓ କୁଣ୍ଡା ପଥର କଟା ହୋଇ ଅଣାଗଲା। ମନ୍ଦିର ତିଆରି କାରିଗରମାନଙ୍କୁ କାମରେ ଲଗାଗଲା। ବଡ଼ ବଡ଼ ପଥରମାନ କଟାଯାଇ ତରସାଗଲା। ସୁନ୍ଦର ସୁନ୍ଦର ଛୋଟ ବଡ଼ ମୂର୍ତ୍ତି, ନର୍ତ୍ତକୀ, ଷଣ୍ଢ ଇତ୍ୟାଦି ତିଆରି ଚାଲିଥାଏ। ଏଣେ ମନ୍ଦିର ଗଢ଼ା ବି ଚାଲିଥାଏ। ସବୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ। ସମସ୍ତେ ନିଜ ନିଜ ସାଧ୍ୟ ମତେ କାମରେ ସହଯୋଗ କରୁଥାନ୍ତି। ଗାଁ ପାଖରେ ଗୋଟିଏ ଛୋଟ ଜଙ୍ଗଲ ଥାଏ। ଜଙ୍ଗଲକୁ ଲାଗି ଆମ୍ବ, ପଣସ, ବାଉଁଶର ତୋଟା ବି ଥାଏ। ତାହା ମଧ୍ୟରେ ପଞ୍ଝାଏ ମାଙ୍କଡ଼ ରହୁଥାନ୍ତି। ଖାଦ୍ୟ ଖାଇବା ଆଶାରେ ବେଳେ ବେଳେ ଗାଁ ଗଣ୍ଡାରେ ପଶିଯାଆନ୍ତି। ସଜନା ଫୁଲ ପତ୍ର ଛିଣ୍ଡେଇ ଖାଆନ୍ତି। ଛାତ, ଆଜବେଷ୍ଟ, ଚାଳ ଓ ନଡ଼ା ଗଦା ଉପରେ ଡିଆଁ ଡେଇଁ କରି ସେ ସବୁକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଗାଁ ଛୁଆ ହାଉ ହାଉ ହୁଅନ୍ତି। କୁକୁରମାନେ ତଳେ ଭୁକାଭୁକି କରନ୍ତି ସିନା, କେହି ତାଙ୍କର କିଛି କରିପାରନ୍ତି ନାହିଁ କି ତଡ଼ି ପାରନ୍ତି ନାହିଁ। ଏଣେ ମନ୍ଦିର ତିଆରି ଚାଲିଥାଏ। ପଥର ମିସ୍ତ୍ରୀମାନେ ଗୋଟିଏ ବଡ଼ ପଥରକୁ ଫାଳ କରିବାକୁ ଚେଷ୍ଟା କରି ପାରିଲେ ନାହିଁ। ତେଣୁ ତାକୁ ମନ୍ଦିର କାମରୁ ବାଦ ଦେବାକୁ ନିଷ୍ପତ୍ତି ନେଲେ। ସେଇ ପଥରଟି ଯେପରି କାମ କରୁଥିବା ଲୋକଙ୍କ ଉପରେ ପଡ଼ି ନଯାଏ, ସେଥିପାଇଁ ଛୋଟ ପଥର ଖଣ୍ଡିଏ ଠେସ ଦେଇ ରଖି ଦେଇଥିଲେ। ତାପରେ କାମ ବନ୍ଦ କରି ଖାଇବାକୁ ଯେ ଯାହା ଘରକୁ ଗଲେ। ଦୁଇ ପ୍ରହର ବେଳକୁ ଏହି ସ୍ଥାନଟି ଶୂନଶାନ ହୋଇଗଲା। ଜଙ୍ଗଲୀ ମାଙ୍କଡ଼ ଦଳକ ଏହି ସୁଯୋଗରେ ସେଠାରେ ଆସି ପହଞ୍ଚିଗଲେ। ମନ ଆନନ୍ଦରେ କାନ୍ଥ ଉପରେ, ପଥର ଉପରେ, ନିଅଁ ଗାତରେ ଡିଆଁ ଡିଇଁ କଲେ। ମାଙ୍କଡ଼ମାନେ ତ ଭାରି ଅନୁକରଣ ପ୍ରିୟ। ମଣିଷମାନେ ଯେପରି ଚାଲନ୍ତି, ଯେପରି କାମ କରନ୍ତି, ହାତ ହତିଆର ଚଲାନ୍ତି, ସେମାନେ ମଧ୍ୟ ସେହିପରି ଦେଖିକି କରିଥାନ୍ତି। ହେଲେ ସେମାନେ କ'ଣ ମଣିଷ ଭଳି ଭଲ ମନ୍ଦ ବିଚାର କରିପାରିବେ? ନା। କେଉଁଥିରେ ବିପଦ ଅଛି ସେମାନେ କେମିତି ବୁଝିବେ? ତାଙ୍କ କାମ ହେଲା ମାଙ୍କଡ଼ାମି। ମାଙ୍କଡ଼ମାନେ ମନ୍ଦିର ତିଆରି ସ୍ଥାନରେ ଡିଆଁ ଡେଇଁ କରୁ କରୁ ଗୋଟିଏ ଛୋଟ ମାଙ୍କଡ଼ ସେହି ଠେସ ଲଗା ପଥର ପାଖକୁ ଗଲା। ବଡ଼ ପଥରଟିକୁ ଠିଆ ହୋଇ ହଲାଇଲା। ଏ କାମଟିକୁ ବୋଧହୁଏ ସିଏ ସେତୁବନ୍ଧ ଗଢ଼ା ବେଳେ ଶିଖିଥିଲା। ପଥରଟି କିନ୍ତୁ ହଲିଲା ନାହିଁ, କାରଣ ସେଇଟା ବଡ଼ ପଥର ଖଣ୍ଡିଏ ନା। ତାପରେ ସେହି କୌତୂହଳୀ ମାଙ୍କଡ଼ଟି ଠେସ ଲଗାଯାଇଥିବା ଛୋଟ ପଥରଟିକୁ ଖୁବ୍ ଜୋର ଲଗାଇ ଝିଙ୍କି ଦେଲା। ତାପରେ କ'ଣ ହେଲା ଜାଣିଛ? ବଡ଼ ପଥରଟି ଭୁସ୍ କିନା ତଳେ ପଡ଼ିଗଲା। ଓଃ, ରକ୍ଷା ଅଛି। ପଥରଟି ମାଙ୍କଡ଼ ଲାଞ୍ଜରେ ପଡ଼ି ଲାଞ୍ଜଟି ଏକାଥରକେ ଦୁଇ ଖଣ୍ଡ ହୋଇଗଲା, କିନ୍ତୁ ମାଙ୍କଡ଼ ବଞ୍ଚିଗଲା। ଚିତ୍କାର ଛାଡ଼ି ଧାଇଁବାକୁ ଲାଗିଲା। ଧାଇଁ ଯାଇ ଖଣ୍ଡେ ବାଟରେ ବସି ପଡ଼ିଲା। ତାର ଏ ଅବସ୍ଥା ଦେଖି ଅନ୍ୟ ମାଙ୍କଡ଼ମାନେ ତାର ଖଣ୍ଡିଆ ସ୍ଥାନକୁ ବାରମ୍ବାର ଦେଖୁଥାନ୍ତି। କିଏ ପୁଣି ଛିଣ୍ଡା ଲାଞ୍ଜଟିକୁ ଦେଖି ଚମକି ପଡ଼ୁଥାଏ। ଆଉ କେତେକ ମାଙ୍କଡ଼ କେଉଁ ପଥରଟି ପଡ଼ିଗଲା ବୋଲି ଭାବୁଥାନ୍ତି, ତାକୁ ମନେ ମନେ ବି ଖୋଜୁଥାନ୍ତି। ମାତ୍ର ସବୁଆଡ଼େ ତ ବଡ଼ ବଡ଼ ପଥର ପଡ଼ି ରହିଥିଲା। କାଳେ ଆଉ କେଉଁ ପଥର ଗଡ଼ି ପଡ଼ିବ କି, ଏହା ଭାବି ସମସ୍ତେ ସେ ସ୍ଥାନ ଛାଡ଼ି ଚାଲିଗଲେ, ଆଉ ଆସିଲେ ନାହିଁ। ବନ୍ଧୁଗଣ, ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।